ଆପଣମାନେ ଦେଖୁଛନ୍ତି ଆଠଗଡ଼ ରଥଯାତ୍ରା। ଜଗତରନାଥ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି କୋଟି କୋଟି ଭକ୍ତ। ଆଜି ଭକ୍ତମାନଙ୍କୁ ଦର୍ଶନ ଦେବା ଲାଗି ଶ୍ରୀମନ୍ଦିର ଛାଡ଼ିକି ଆସିକି ବଡ଼ଦାଣ୍ଡରେ ବିଜେ କରିଛନ୍ତି। ଜୟ ଜଗନ୍ନାଥ। ଆମକୁ ଏ ଅପୂର୍ବ ସୁଯୋଗ ଦିଅ। ଆମେ କିଭଳି ତୁମର ରଥ ଦୌଡ଼ି ଟାଣିବୁ, ଏ ଜନ୍ମରୁ ମୃତ୍ୟୁର ଭୂମିରୁ ନିଜକୁ ନିଶ୍ଚୟ କରିବୁ, ନିର୍ମାଣ ପ୍ରାପ୍ତ ହେବୁ। ଆଳତି ଚାଲିଛି। ଏଇ ମୃତ୍ୟୁ କରିବୁ ପଛରେ ମାଆଙ୍କ ରଥ ଅଛି। ଜଗଜ୍ଜନନୀ ମାଆଙ୍କ ରଥ ପଛରେ ଲାଗିଛି। ଆମେ ଦର୍ଶନ କରି ଆମେ ଆଉ ଦିନେ ରାମର ଲଢ଼ା ହେଇପାରୁ। ଆମକୁ ମୁକ୍ତି କରିଦିଅ, ତୁମ ସାଙ୍ଗରେ ମୂଲ୍ୟ କରିଦିଅ। ହେ ଜଗନ୍ନାଥ, ହେ ବଳିଆର ଭୁଜ, ହେ କାଳିଆ ସାନ୍ତେ, ତୁମର ଯେଉଁ ଲୀଳା ବର୍ତ୍ତମାନ